ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। କାଲି କୁଆପଥର ପଡ଼ି ବହୁତ ଜୋରରେ ବର୍ଷା ହେଉଥିଲା। ଆମେ ବହୁତ ଖୁସି ଥିଲୁ, କାରଣ ବହୁତ ଦିନ ପରେ ଏମିତି ଭଲ ବର୍ଷା ହେଲା। ଏତେ ଗରମ ଲାଗୁଥିଲା ଯେ ଲାଗିଲା ଏବେ ଟିକେ ଶାନ୍ତି ମିଳିବ। ସେଥିପାଇଁ ଭାବିଲୁ ଝିଅକୁ ନେଇ ଟିକେ ବାହାରକୁ ବୁଲି ଆସିବା। ପାଗଟା ବି ବହୁତ ସୁନ୍ଦର ଥିଲା। ଆମେ ଖୁସିରେ ବାହାରିଥିଲୁ, କିନ୍ତୁ ରାସ୍ତାରେ ଯାହା ଦେଖିଲୁ ସେଥିରେ ମନ ଭୟଭୀତ ହୋଇଗଲା। ବଡ଼ ବଡ଼ ଗଛ ଉପୁଡ଼ି ରୋଡ଼ ଉପରେ ପଡ଼ିଥିଲା। କେତେକ ଜାଗାରେ ଗଛ ପଡ଼ି ରାସ୍ତା ପୁରା ବନ୍ଦ ହୋଇଯାଇଥିଲା। କେଉଁଠି ଦୋକାନ ଭାଙ୍ଗି ଯାଇଥିଲା ତ କେଉଁଠି ଘର ଭାଙ୍ଗି ଯାଇଥିଲା। ଇଲେକ୍ଟ୍ରିକ୍ ପୋଲ୍ ପଡ଼ି ଘର ମଧ୍ୟ କ୍ଷତି ହେଇଥିଲା। ଚାରିପଟେ ଦେଖିଲେ ଲାଗୁଥିଲା ଯେ ପ୍ରକୃତି ତା'ର ଭୟଙ୍କର ରୂପ ଦେଖାଉଛି। କିଛି ଲୋକ ମିଶି ରାସ୍ତା ସଫା କରୁଥିଲେ। ଆମେ ଭାବିଥିଲୁ ବର୍ଷାର ମଜା ନେବୁ, କିନ୍ତୁ ସେଠାକୁ ଯାଇ ବୁଝିଲୁ ଯେ ଏହି ବର୍ଷା କିଛି ଲୋକଙ୍କ ପାଇଁ ବହୁତ ବଡ଼ ସମସ୍ୟା ନେଇ ଆସିଛି। କାହାର ଘର ଭାଙ୍ଗିଗଲା, କାହାର ଦୋକାନ ନଷ୍ଟ ହୋଇଗଲା, ବହୁତ କିଛି କ୍ଷତି ହେଲା। ସତରେ ପ୍ରକୃତି କେବେ ଖୁସି କରୁଛି ତ କେବେ ତା'ର ରୁଦ୍ର ରୂପ ଦେଖାଉଛି। ରହିଲି, ରାଧେ ରାଧେ।